ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା ଏହି ବିଷୟରେ ଏକ ସୁନ୍ଦର ବକ୍ତୃତା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ବକ୍ତୃତା ପ୍ରତିଯୋଗିତା ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମାବୃନ୍ଦ, ପ୍ରତିଯୋଗୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ବକ୍ତୃତା ପ୍ରତିଯୋଗିତାରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୁଁ ମୋର 100% ଯୋଗଦାନ କରିବି, କାରଣ ଓଡ଼ିଶା ଲୋକକଳାର ଗନ୍ତାଘର। ଲୋକକଳା ବିନା ଓଡ଼ିଶାର କଳ୍ପନା କରିହେବ ନାହିଁ। ମୁଁ ଆଧୁନିକ ଯୁଗର ପିଲା ହେଲେ ମଧ୍ୟ ମୋ କଳା, ସଂସ୍କୃତି ଓ ପରମ୍ପରାକୁ କେବେ ହେଲେ ଅଣଦେଖା କରିପାରିବି ନାହିଁ। ଜଣେ ଓଡ଼ିଆ ହୋଇଥିବାରୁ ଉତ୍କଳ ମାତାର ଲୋକକଳା ଗୁଡ଼ିକୁ କେବେ ହେଲେ ବିଲୁପ୍ତ ହେବାକୁ ଦେବି ନାହିଁ। ପ୍ରଥମରେ ମୁଁ ନିଜେ ଲୋକକଳାକୁ ସମ୍ମାନ ଦେବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଲୋକକଳାର ମହତ୍ତ୍ୱ ବୁଝାଇବି। ଦ୍ୱିତୀୟରେ ମୁଁ ନିଜ ଘରେ ପ୍ରତିଦିନ ଟେଲିଭିଜନ, ରେଡ଼ିଓ, ମୋବାଇଲ ମାଧ୍ୟମରେ ଓଡ଼ିଶାର ଲୋକକଳା ଗୁଡ଼ିକୁ ଦେଖିବି ଏବଂ ଆହୁରି ଜାଣିବାକୁ ଚେଷ୍ଟା କରିବି। ତତ୍ ସହିତ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ସମ୍ପୃକ୍ତ କରିବି। ତୃତୀୟରେ ଲୋକକଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସୋସିଆଲ ମିଡ଼ିଆ ଯଥା ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ଇତ୍ୟାଦିର ବ୍ୟବହାର କରି ବିଶ୍ୱର କୋଣ ଅନୁକୋଣରେ ଥିବା ଲୋକଙ୍କୁ ସାମିଲ କରିବି। ଚତୁର୍ଥରେ ଆମ ବିଦ୍ୟାଳୟରେ ମୁଁ ନିଜେ ସଙ୍ଗୀତ ପ୍ରତିଯୋଗିତାରେ ଲୋକଗୀତ, ନୃତ୍ୟ ପ୍ରତିଯୋଗିତାରେ ଲୋକନୃତ୍ୟ, ଲୋକନାଟକ, ବାଲୁକା କଳା ଇତ୍ୟାଦି କରିବା ସହିତ ସହପାଠୀମାନଙ୍କୁ ମଧ୍ୟ ଏଥିପ୍ରତି ଉତ୍ସାହିତ କରିବି। ପଞ୍ଚମରେ ମୁଁ ନିଜେ ଲୋକକଳାର ଝଲକ ମିଳୁଥିବା ହାତବୁଣା ଲୁଗା, ଟେରାକୋଟା ଜିନିଷ, ବାଉଁଶରୁ ତିଆରି ଜିନିଷ, ପଟ୍ଟଚିତ୍ର ଇତ୍ୟାଦି ବ୍ୟବହାର କରିବି ତଥା ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ଉତ୍ସାହିତ କରିବି। ଷଷ୍ଠରେ ଲୋକକଳାରେ ସମ୍ପୃକ୍ତ ବ୍ୟକ୍ତିବିଶେଷମାନଙ୍କୁ ସାକ୍ଷାତ କରି ଲୋକକଳାର ଅଗ୍ରଗତି କିପରି ହୋଇପାରିବ ତାହା ଆଲୋଚନା କରିବି ଏବଂ ସେମାନଙ୍କଠାରୁ ଅନେକ କିଛି ଶିଖିବି ଏବଂ ଦୈନନ୍ଦିନ ଜୀବନରେ ବ୍ୟବହାର କରିବି। ଏହିଭଳି ଭାବରେ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୁଁ ନିଜକୁ ନିୟୋଜିତ କରିବି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।